ସମାଜରେ ଯେତେ ଆମ ପିଲା ଅଛନ୍ତି ବର୍ତ୍ତମାନ ଅନ୍ୟ ପିଲାଡ଼ ଅଛନ୍ତି ପାଠ ସାରିଲା ପରେ ଘରେ ବସୁଛନ୍ତି, ସେଥିପାଇଁ ମୁଁ ଚିନ୍ତା କଲି ନା ଏଠି ଜଣେ ଚୈତନ୍ୟ ଚରଣ ବେହେରା ଅଛନ୍ତି ଜଣେ ସ୍ପୋର୍ଟସମ୍ୟାନ୍, ତାଙ୍କୁ ମୁଁ କହିଲି ତୁମେ ଏଠି ପିଲାଙ୍କୁ ଗୋଟେ ପ୍ରଶିକ୍ଷଣ କେନ୍ଦ୍ର ଖୋଲା ହେଉଛି ଆଞ୍ଚଳିକ ପ୍ରଶିକ୍ଷଣ କେନ୍ଦ୍ର ଭଲିବଲର, ତୁମେ ଏଠି ସେ ପିଲାମାନଙ୍କୁ ଶିଖାଅ, ପିଲାମାନେ ପ୍ରମୋଟ୍ ହେଇକି ବିଭିନ୍ନ ଫ୍ୟାକ୍ଟରୀ କିମ୍ବା ବିଭିନ୍ନ କମ୍ପାନୀରେ ଜବ୍ ପାଇବେ, ତାଙ୍କ ପରିବାରକୁ ଭଲ ପ୍ରଶ୍ନ ସେ କରିବେ। ସେଥିପାଇଁ ବାପାଙ୍କ ନାଁରେ ଭଲିବଲ୍ ଟୁର୍ଣ୍ଣାମେଣ୍ଟ ଆୟୋଜନ କଲି ଆଉ ସେ ଆୟୋଜନରେ ମୋତେ ଏଠି ମୋ ଗାଁର ଲୋକମାନେ ସମର୍ଥନ କଲେ ନା ଏଇଟା ଭଲ କଥାଟା ହେଉଛି। ଏଠି ସାରା ଓଡ଼ିଶାର ଯେଉଁମାନେ ଅଛନ୍ତି ଆଜି ଯେ ଯାହାକୁ ଆମେ ଜୀବନରେ ପାଇନଥାନ୍ତୁ କେବେ ବି ଏ ଅଞ୍ଚଳ ଯଦି ଟୁର୍ଣ୍ଣାମେଣ୍ଟ ନ ହୋଇଥାନ୍ତା, ଆଜି ଯେଉଁ ଦୂତି ଚାନ୍ଦ ସେ ହେଉଛନ୍ତି ଦୌଡ଼ ରାଣୀ, ଏ ତାଙ୍କୁ ଗୋଟେ ଏକ୍ସପ୍ରେସ୍ କୁହାଯାଉଛି ଯାଜପୁର ଏକ୍ସପ୍ରେସ୍, ସେ ମାଟିରେ ଜନ୍ମ ହୋଇଛନ୍ତି, ତାଙ୍କ ବୋଉ କେତେ ଗର୍ବ ଲାଗୁ ତାଙ୍କ ପାଇଁ କିଛି କହିପାରୁନି, ସେ କେତେ ରୁଆଡ଼ ପାଇଛନ୍ତି, ସେ ଆଜି ଆଜି ଛିଡ଼ା ହୋଇଛନ୍ତି ଏଠି ଏକୁ ନେଇକି ଏକୁ ଶ୍ରେୟ କରିକି ଏଇ ଲୋକମାନେ ଆଜିର ଏଇ ଯେଉଁ ସମାଜ କିଛି ସମ୍ବାଦ ନେଉ ବା କିଛି ଗ୍ରହଣ କରୁ, ତେଣୁ ଝିଅ ପିଲା ସେ ଆଜି ଏ ସମାଜରେ ଏତେ ବାଟକୁ ଯାଇସାରିଲାଣି, ଭାରତ କ'ଣ ବିଶ୍ୱ ଦରବାରରେ ଆମ ନାଁ ରଖୁଛି, ସେଥିପାଇଁ ସମସ୍ତେ ଅନୁପ୍ରାଣିତ ହୋଇକି ଏଇ କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତୁ। ଆଉ ଖେଳ ହେଉଛି ତାଙ୍କର ନିତ୍ୟାବଶ୍ୟକ ଜିନିଷ, ଗୋଟେ ଲୋକ ଯଦି ପ୍ରତିଦିନ କିଛି ନ ଖେଳିବ ବା ଶାରୀରିକ ପରିଶ୍ରମ ନ କରିବ ତାହେଲେ ସେ ତା'ର ସ୍ୱାସ୍ଥ୍ୟ ହିଁ ଗୋଟେ ପଙ୍ଗୁ ଆକାରରେ ହୋଇଯିବ, ସେଥିପାଇଁ ସମସ୍ତେ ଖେଳ ପ୍ରତି ଧ୍ୟାନ ଦିଅନ୍ତୁ, ଏ ଅଞ୍ଚଳ ଖେଳରେ ପ୍ରସାର ପ୍ରସାର ହେଉ ଏବଂ ସମସ୍ତଙ୍କର ଚିନ୍ତାଧାରା ଗୋଟେ ଏକ ହେଇକି ରହୁ, ଏଠି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଡକ୍ଟର ଭବାନନ୍ଦ ଦାସ, ଓଡ଼ିଶା ଭଲିବଲ୍ ଆସୋସିଏସନ୍ର ସେକ୍ରେଟେରୀ ପ୍ଲସ୍ ଭାରତୀୟ ଭଲିବଲ୍ ଫେଡେରେସନ୍ର ଜଏଣ୍ଟ ସେକ୍ରେଟେରୀ। ମନ୍ମତ ମେମୋରିଆଲ୍ ଭଲିବଲ୍ ଟୁର୍ଣ୍ଣାମେଣ୍ଟ ସମ୍ପର୍କ ପ୍ରତିକ୍ରିୟା ରଖିଲି, ନିଶ୍ଚିତ ଭାବରେ ମନ୍ମତ ଦଳ ଯେଉଁ ଆପଣଙ୍କର ଭଲିବଲ୍ ଟୁର୍ଣ୍ଣାମେଣ୍ଟ ହେଉଛି ଏଇଟା ଆର ବର୍ଷ ମଧ୍ୟ ସୁନ୍ଦର ଭାବରେ ଆୟୋଜନ କରିଥିଲେ, ଏଥର ଆହୁରି ଦଳର ସଂଖ୍ୟା ଏବଂ ଯେଉଁ ଖେଳାଳିମାନେ ଏଠି ପହଞ୍ଚୁଛନ୍ତି ସେମାନେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ବୋଲି ବହୁତ ଭଲ ଖେଳାଳିମାନେ ଅଛନ୍ତି, ଉଭୟ ମହିଳା ଏବଂ ପୁରୁଷ ଭାବରେ। ତେଣୁ ପ୍ରଥମତଃ ନ୍ୟାସନାଲ୍ ଅଭିନନ୍ଦନ ସାଧୁବାଦ ଦେବି, ପ୍ଲସ୍ ସୁଶ୍ରୀ ଦୂତି ଚାନ୍ଦ ଯିଏ ଯୋଗ ଦେଇଛନ୍ତି ଭଲିବଲ୍ ପପୁଲାର କରିବା ପାଇଁ, ତାଙ୍କ ଭଳିଆ ଗୋଟେ ଅତି ଯେତେବେଳେ ଆସିବ ନିଶ୍ଚିତ ଭାବରେ ଲୋକମାନେ ଏଥିରେ କନେକ୍ଟେଡ୍ ହେବେ ସେଥିରେ ପ୍ରସାର କରିବେ। ତେଣୁ ଓଡ଼ିଶା ଭଲିବଲ୍ ଆସୋସିଏସନ୍ ତରଫରୁ ଆମେ ସମସ୍ତ ସାହାଯ୍ୟ ସହଯୋଗ ଅଫିସରଙ୍କୁ ଆରମ୍ଭ କରି ଯାହା ତାଙ୍କୁ ସାହାଯ୍ୟ ସହଯୋଗ ଦରକାର ଆମେ ଦେଇଛୁ। ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ଆପଣ ଏମିତି ଭଲିବଲ୍ ପ୍ରଦର୍ଶନ କରିବା ସମସ୍ତ ଆପଣ ଭଲିବଲ୍ଟା ଗ୍ରାମାଞ୍ଚଳରେ ଅଭିବୃଦ୍ଧି କରିବେ, ଏବେ କନ୍ଧମାଳରେ ଗୋଟେ ଷ୍ଟେଟ୍ ଟୁର୍ଣ୍ଣାମେଣ୍ଟ କରିଥିଲେ, କନ୍ଧମାଳରେ ବଡ଼ ସିଟି ବର୍ଷରେ କେବେ ମାନେ ଭୂମି କରିବାର ନିଶ୍ଚିତ ଭାବରେ ତାଙ୍କର ମଧ୍ୟ ଆଦେଶ ଅଛି ଯେ ଏଇଭଳି ଗ୍ରାମାଞ୍ଚଳରେ ବି ଭଲିବଲ୍ ଟୁର୍ଣ୍ଣାମେଣ୍ଟ ହେଉଛି, ତାକୁ ଭଲିବଲ୍ ଆସୋସିଏସନ୍ ସାହାଯ୍ୟ ସହଯୋଗ କରୁ ଏବଂ ସିଏ ମଧ୍ୟ ବ୍ୟକ୍ତିଗତରେ ସେ ପ୍ରକାର ସାହାଯ୍ୟ ସହଯୋଗ କରୁଛନ୍ତି। ମୁଁ ଭାବୁଛି ଏ ଟୁର୍ଣ୍ଣାମେଣ୍ଟ ନିଶ୍ଚିତ ଭାବରେ ସଫଳ ହେବ ଏବଂ ଏ ଅଞ୍ଚଳରେ ଭଲିବଲ୍ ଖେଳକୁ ପ୍ରସାର ପ୍ରସାର ରଖିବା ସାହାଯ୍ୟ କରିବ। ମନ୍ମତ ଧଳଙ୍କର ମେମୋରିଆଲ୍ ଭଲିବଲ୍ ଟୁର୍ଣ୍ଣାମେଣ୍ଟ ହେଉଛି, ତାଙ୍କ ସହଯୋଗୀ ତାଙ୍କର ବିଜୟ ସାର୍ଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି, ତାଙ୍କ ପୁରା ଟିମ୍ ତାଙ୍କ ପୁରା ପରିବାର ବି ଏତେ ସୁନ୍ଦର ଟୁର୍ଣ୍ଣାମେଣ୍ଟ ଏଭଳି ଗୋଟେ ଗାଁରେ ଆଜି ହୋଇଛନ୍ତି, ଏହାଦ୍ୱାରା ଅନେକ କ୍ରୀଡ଼ା ଜ୍ୟୋତି ଆଉ ଶୁଭଶୁଭମାନେ ଅଛନ୍ତି ସେମାନେ କ୍ରୀଡ଼ା କ୍ଷେତ୍ର କେମିତି ଆସି ତାଙ୍କୁ ଗୋଟେ ଇଣ୍ଟ୍ରେଷ୍ଟ ଗୋଟେ ଇନ୍ସପାୟାର ହେଲେ ଖେଳ ଦେଖିଲା ପରେ। ଆଉ ମୋର ଏଇଟା ଗୋଟେ ସୌଭାଗ୍ୟ କି ମୁଁ ସୁନ୍ଦର ବା ହାଇଦ୍ରାବାଦରୁ ଆଜି ଏଠି ଆସି ପହଞ୍ଚିପାରୁଛି, ହୁଏତ ମୁଁ ଯାଜପୁର ଯାଇପାରିଲି ଖେଳ ଜଗତ ପାଇଁ ଟ୍ରେନିଂରେ ମୁଁ ବାହାର ଦେଶରେ ବାହାର ରାଜ୍ୟରେ ହୁଏ, କିନ୍ତୁ ଆଜି ଗୋଟେ ଗୋଟେ ଗାଁକୁ ଆସିଛି। ଆଉ ନିଶ୍ଚିତ ଆଶା କରିବି ଏଇ ଖେଳକୁ ଦେଖିଲା ପରେ ଅନେକ କ୍ରୀଡ଼ା ବିଜ୍ଞାନ ଚାହୁଁଛନ୍ତି ନିଜ କ୍ୟାରିୟର ବନେଇକି ଖେଳକୁ ନିଶ୍ଚିତ ଖେଳରେ ଆସିକି ଅଂଶଗ୍ରହଣ କରିବି ଆଉ ନିଜ ଦେଶ ପାଇଁ ନିଜ ଗୌରବାଣୀ ଦୂତି ଚାନ୍ଦ ଓଡ଼ିଶାର ଗର୍ବ ଗୌରବ। ଗ୍ରାମାଞ୍ଚଳର ଯେଉଁ କ୍ରୀଡ଼ା ଭଲି ଆପଣଙ୍କର ସରକାରଙ୍କ ପ୍ରତି କ'ଣ ନିବେଦନ? ମୁଁ ତ 2016ରେ ସରକାରଙ୍କୁ ଗୋଟେ ଚିଠି ଲେଖିଥିଲି କି ଖାଲି କ୍ରୀଡ଼ା ଭିତ୍ତି ତିଆରି କରିବାକୁ ହେଲେ ଖାଲି ଇନଫ୍ରାଷ୍ଟ୍ରକ୍ଚର୍ ବନେଇଦେଲେ ହେବନି, ତାଙ୍କର କ୍ୟାରିୟର୍ ବନେଇବା ପାଇଁ ତାକୁ ସବୁ ପ୍ରକାର ସୁବିଧା ସହଯୋଗ ଦିଆଯାଉ, ଯେଉଁଟାକି ସେ ସମୟରେ ମୁଁ ନିବେଦନ କରିଥିଲି ପ୍ଲେୟାର୍ମାନେ ସ୍ୱତନ୍ତ୍ର ଜବ୍ ଦିଆଯାଉ, ଆର୍ଥିକ ସହାୟତା ଦିଆଯାଉ, ପ୍ରତ୍ୟେକ ଗ୍ରାମାଞ୍ଚଳରେ ମିନି ଷ୍ଟାଡିୟମ୍ ଯୋଜନା କରାଯାଉ ଯାହାଦ୍ୱାରା ପିଲାମାନେ କ୍ରୀଡ଼ା ଭିତ୍ତିମାନେ ଖେଳ କାର୍ଯ୍ୟକୁ ଅଧିକରୁ ଅଧିକ ଆସିପାରିବେ। ଆଉ ତାହା ମଧ୍ୟ ସୁବିଧା ସହ ସବୁ ପ୍ରକାର ସହଯୋଗ କରିଛନ୍ତି ସରକାର, ପ୍ରତ୍ୟେକ ଗ୍ରାମାଞ୍ଚଳରେ ଯେଉଁ ଇଣ୍ଡୋର୍ ହଲ୍ ହେଉ ବା ମିନି ଷ୍ଟାଡିୟମ୍ ହେଉ ତିଆରି କରୁଛନ୍ତି, ଆଉ ଭୁବନେଶ୍ୱର ବଡ଼ ବଡ଼ ମେଗା ଟୁର୍ଣ୍ଣାମେଣ୍ଟ ମଧ୍ୟ ତିଆରି କରୁଛନ୍ତି, ତା ସହିତ କ୍ରୀଡ଼ାବିତମାନଙ୍କର କ୍ୟାରିୟର୍ ବନେଇବା ପାଇଁ ଜବ୍ ମଧ୍ୟ ଦିଆଯାଉଛି, ଆଉ ପୁରସ୍କାର ମଧ୍ୟ ପ୍ରଦାନ କରାଯାଉଛି, ସବୁ ପ୍ରକାର ସୁବିଧା ଅଛି। କୌଣସି ପିଲା ଯଦି ଚାହିଁବେ ଖେଳକୁ ନିଜର କ୍ୟାରିୟର୍ ବନେଇବା ପାଇଁ ସେଭାବେ ବନେଇପାରିବେ।